ପଶୁ। ଆଜି କଣ ପଢିବା? ପଶୁ। ପଶୁ ପକ୍ଷୀଙ୍କ ନାଁ କଣ ପଢିବା? କହିଲେ ଏଇଟା କଣ? ଏଇଟା କଣ? ମୁଁ ଦେଖିବି। ହଉ ଆଜି ଆମେ ପଢିବା ପଶୁ। ଆଜି କଣ ପଢିବା? ପଶୁ ପକ୍ଷୀଙ୍କ ନାଁ କଣ ପଢିବା? କହିଲେ ଏଇଟା କଣ? ଏଇଟା କଣ? ମୁଁ ଦେଖିବି। ଆଜି ଆମେ ପଢିବା ପଶୁ ପକ୍ଷୀଙ୍କ ନାମ କଣ ପଢିବା? ଏଇଟା କଣ? ଏଇଟା କଣ? ବସିକିରି ଏଇଟା କଣ? Bongal. এটা fox. এটা উট্টো। এটা ঠেকুয়া। এটা গুড মর্নিং। ଆଜି ପଢିବା ପକ୍ଷୀ ମାନଙ୍କର ନାମ କଣ ପଢିବା? ଏଇଟା କଣ?